ନାହୁରି କି ଯଦି ପଚାରେ କିଏ ସେ, ନା ସୁନ୍ଦର କି ନଈ, ବିଚରା ନାଉରି କି ଦେବ ଉତ୍ତର, ପାରେ ନାହିଁ କିଛି କହି। ସେମିତି କାଳିଆ କାହିଁକି ଦେଲୁ ତୁ, ଦୁଇ ନାମେ ଦୁଇ ପାଦ, ଗୋଟେ ପଟେ ରାଧା ଗୋଟେ ପଟେ ମୀରା, ଚୋରେଇ ନେଲେ ତୋ ନିଦ। ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ଫୁଲ ସୁନ୍ଦର କି ବାସ ସୁନ୍ଦର। ଜାଣିଛୁ ଯଦି ତୁ କହରେ କାଳିଆ, ଜାଣିଛୁ ଯଦି ତୁ କହରେ କାଳିଆ, ପୂଜା ସୁନ୍ଦର କି ରାସ ସୁନ୍ଦର, ରାଧା ସୁନ୍ଦର କି ମୀରା ସୁନ୍ଦର।